ଆଉ କ'ଣ କରିବି ସେଠି ମ୍ୟାଡ଼ାମ୍ ଥିଲେ ସେ କ'ଣ ଭାରି ବ୍ୟସ୍ତ ହେଉଥିଲେ କହିଲେ ଗୋଡ଼ ହାତ ବିନ୍ଧା ବିନ୍ଧି ହେଉଛି ଆଉ ଭଲ ଲାଗୁନି ସାର୍ ଚିଡ଼ଚିଡ଼ା ଲାଗୁଛି ପିରିୟଡ଼ ହେଇଯାଇଛି ଆଉ ସାର୍ ଆସନ୍ତୁ ଆପଣ ପଛରେ ଆସିକି ନେବେ ଏମିତି କ'ଣ କହିଲେ ଆଉ ପିରିୟଡ଼ ସମୟରେ ସବୁ ଲେଡ଼ିଜ୍ ମାନଙ୍କୁ ବହୁତ କଷ୍ଟ ହୁଏ ମୋତେ ବି ସେଇଭଳିଆ କଷ୍ଟ ଲାଗୁଥିଲା ଅଣ୍ଟା ବିନ୍ଧା ହେଉଥିଲା ତଳ ପେଟ ଦରଜ ହୁଏ ଗୋଡ଼ ହାତ ବିନ୍ଧା ହୁଏ କୌଣସି କାମ କରିବା ପାଇଁ ଇଚ୍ଛା ହୁଏନି ଚିଡ଼ଚିଡ଼ା ଲାଗେ ଲେଜି ଲେଜି ଲାଗେ ଷ୍ଟ୍ରେସ୍ ଲାଗେ ଖାଦ୍ୟ ଖାଇବାକୁ ଇଚ୍ଛା ହୁଏନି ଗ୍ୟାସ୍ ପରିକା ଲାଗେ ତାଙ୍କୁ କହିବ ଗୋଟେ କାମ କରିବେ ଜଡ଼ା ତେଲକୁ ଗରମ କରି ତଳ ପାଦରେ ମାଲସ କରିବେ ନାହିରେ ଟିକେ ପକେଇବେ ଅଣ୍ଟା ଆଉ ତଳ ପେଟରେ ମାଲସ କରିବା ଦ୍ୱାରା ଆମର ରକ୍ତ ସଞ୍ଚାଳନ ଭଲ ହୋଇଥାଏ ରକ୍ତ ସଞ୍ଚାଳନ ଭଲ ହେବା ଦ୍ୱାରା ଆମର ମସଲ୍ ରିଲାକ୍ସ ହୁଏ ନିଦ ବି ଭଲ ହୋଇପାରିବ ମୁଡ୍ ବି ଭଲ ରହିବ।